ଫକୀରମୋହନ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଭାବେ ନିଯୁକ୍ତ ହୋଇଛନ୍ତି ଡକ୍ଟର ମଧୁମିତା ଦାସ। ସେ ଉତ୍କଳ ବିଶ୍ୱବିଦ୍ୟାଳୟର ଭୂତତ୍ତ୍ୱ ବିଭାଗର ଅଧ୍ୟାପିକା ଭାବେ କାର୍ଯ୍ୟରତ। ନୂଆ ଦାୟିତ୍ୱ ପାଇବା ପରେ ସେ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ, ଶିକ୍ଷା ପଦ୍ଧତି, କ୍ୟାମ୍ପସ୍ ନିଯୁକ୍ତି ଉପରେ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। ସେହିପରି କୌଣସି ରାଜନୈତିକ ଦଳର ବଶବର୍ତ୍ତୀ ନ ହୋଇ କ୍ୟାମ୍ପସ୍ରେ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ପ୍ରଥମେ ଭାବିବି ଯେ ବାଲେଶ୍ୱରରେ କ'ଣ ଅଭାବ ରହିଛି। ଯଦି ମୁଁ ଭାବିବି ଭିତ୍ତିଭୂମିର ଅଭାବ ରହିଛି, ନୂତନ ପାଠ୍ୟକ୍ରମ ଖୋଲିବାର ଆବଶ୍ୟକତା ରହିଛି, ଆଉ ସର୍ବୋପରି ଶିକ୍ଷକ ଯଦି ପଦବୀ ଖାଲି ଥିବ ତାକୁ କେମିତି ପୂରଣ କରାଯାଇପାରିବ ସେଇଟା ତାରି ଉପରେ ପ୍ରାଧାନ୍ୟ ଦେବି।